যদি টঙ্কা ন দেইছু এইটি অনানি তোর এই ঝিওকু নেই ମୋ ଘରେ ଛାଡ଼ି ଦେଇ ଆସିବୁ কি হবো ଟଙ୍କା ଦେଇଛୁ ବୋଲି ଆମ ମୁଣ୍ଡା ଉପରେ କିଣି ଧରିଛ ତାପରେ ଆସି ଆମ ଘରର ଅଭଦ୍ରାମି କରିବ ଆମେ କଣ ତମକୁ ଛାଡ଼ିଦେବୁ ଭାଇ ତମେ ଏମିତି କିଏ କି କାଇଁ ତୁ ଏମିତି କିଏ କି ତୋ ବାପ ଟଙ୍କା ନବ ଝିଅ ମୋ ଫୁଟାଣି ଦେଖବ ଘରେ ନାହିଁ ଭଙ୍ଗା ଖଟ ଝିଅ କହୁଛି ମୁଁ ଆଲିଆ ଫଟୋ ଆମେ ଠିକ ଟାଇମରେ ଦେଇଦେବୁ ଘରେ ନାହିଁ ଉଠିଲା ଧାନ ବୁଢ଼ା କହୁଛି ମୋ ନାରୀ ଭଲ ସେଇଠି ଛିଡ଼ା ହ ଏଇଠି ଅନେଇଲୁ ଜମା ସେମିତି ହନି ଥରେ ଯଦି ଭିଡ଼ି ଦେଖିବ କାନି ଏମିତି ସେକିବି ଗୋବର ସିଂକୁ ପିଟିଥିଲା ଯେମିତି ହେମ ମାଳିନୀ उठा बंदूक लगा निशाना ये बुढ़ावा जब तक मैं रहूंगा तब तक तेरा बाप का साथ चलेगा जब तक मैं नहीं रहूंगा ना तेरा बाप का सांस नहीं चलेगा हेलो से घर भीतर कौन कहउछिला ना कौन देखाउछ ओदा कुआ मंदिर आर पट कुआ देखिलो गोटा गुटा को जता देखिबी এইটি অনেইলু অনে জীবনা না অনে জীবনা ও আগে শাড়ি টানিবি ମୁଁ ବି ତତେ ଦେଖିବି ତୋରେ ମାରଟା ଆମ ବାପ ପୋକ ଗାଲରେ ଗୋଟେ ଗାର ହେଇଛି କେବେ ନେବି ବୋଲିଲ ଶାଢ଼ୀ ଦେଖିଛୁ ନା ମୋ ଆଗରେ ତୁ ଶାଢ଼ୀ କାଲି ଦେଖିଛୁ ତୋ ଦେହରେ ଖଣ୍ଡେ ଶାଢ଼ୀ ରଖିବିନି ଖାଲି ସକାଳ ସୁଦ୍ଧା ମୋ ଟଙ୍କା ଦରକାର ନହେଲେ ଜାଣିବୁ ଇଏ କାଟିଆ ମାଟି କିଏ ରାନୀ